ଆଜିକାଲି ଶୁଣୁଥିବେ, ଆରେ ସେ ତ କାଲି ରାତିରେ ମୋ ସହିତ କଥା ହୋଇଥିଲା, ହେଲେ ସକାଳେ କ'ଣ ହାର୍ଟ ଚୋକରେ ଚାଲିଗଲା? ହଁ ଆଜ୍ଞା, 15-20 ବର୍ଷ ପୂର୍ବରୁ ଯଦି ଜଣେ ହାର୍ଟ ଆଟାକ୍ରେ ମରିଯାଉଥିଲା, ତାହେଲେ ଗୋଟେ ବଡ଼ ନ୍ୟୁଜ୍ ହୋଇଯାଉଥିଲା। କିନ୍ତୁ ଆଜି ହାର୍ଟ ଆଟାକ୍ ଗୋଟେ ମାମୁଲି ନ୍ୟୁଜ୍ ହୋଇଗଲାଣି। ତ ଏହାର କାରଣ କ'ଣ ଜାଣିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପ୍ରକୃତି ଆମକୁ ଭରପୁର ଆହାର ଦେଇଛି ଖାଇକି ବଞ୍ଚିବା ଲାଗି। କିନ୍ତୁ ଏ ମଣିଷ ସମୟ କ୍ରମେ ପ୍ରତ୍ୟେକ ଜିନିଷକୁ ରିଫାଇନ୍ କରିଚାଲିଛି, ଯେମିତିକି ରିଫାଇନ୍ ତେଲ, ରିଫାଇନ୍ ଲୁଣ, ଆହୁରି ଅନେକ ଜିନିଷକୁ ରିଫାଇନ୍ କରିଚାଲିଛି। ଏହା ପ୍ରଚାର ପ୍ରସାର ପାଇଁ ମଧ୍ୟ ବଢ଼ିଆ ବିକ୍ରି ହେଉଛି। ସକାଳୁ ଉଠିଲେ ଟିଭିରେ ନହେଲେ ଦୋକାନରେ ଆପଣ ଏଡ୍ ପାଇଯିବେ, ଏଇ ରିଫାଇନ୍ ତେଲକୁ ଖାଆନ୍ତୁ, ନିଜ ହାର୍ଟକୁ ଯବାନ ରଖନ୍ତୁ। ଏଇ ଏଡ୍ ଦେଖି ମଣିଷ ନିଜ ଘରକୁ ଏଇ ରିଫାଇନ୍ ତେଲକୁ ନେଇ ଆସେ। ସେଥିରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିଥାଏ। ଏହା ମଧ୍ୟ ବହୁତ ଟେଷ୍ଟି ଲାଗେ। କିନ୍ତୁ ଏହା ଭିତରେ ଭୟାନକ ସତ ଲୁଚିକି ଥାଏ। ଏହା ଭୟାନକ ସତ କ'ଣ, ଏ ତେଲ କିପରି ପ୍ରସ୍ତୁତ ହୁଏ, ଟିକେ ବୁଝିବା। ତାପରେ ଆପଣ ତାହା ବ୍ୟବହାର କରିବେ କି ନାହିଁ, ଏହା ଆପଣଙ୍କ ଉପରେ ନିର୍ଭର କରେ। ରିଫାଇନ୍ ତେଲ ତିଆରି କରିବା ଲାଗି ପ୍ରଥମେ କିଛି ମଞ୍ଜି ନିଅନ୍ତି, ଯେଉଁ ମଞ୍ଜିରୁ ତେଲ ବାହାରେ। ଆଜିକାଲିର ବହୁତ ଖରାପ ତେଲ, ଯେଉଁଟାକି ପାମ୍ ତେଲ ବ୍ୟବହାର ହେଉଛି, ଯାହାକି ବାହାର ଦେଶରୁ ଅଣାଯାଉଛି। ଏହିକି ପାମ୍ ଗଛର ମଞ୍ଜିକୁ ଆଣି ପ୍ରଥମେ ମଞ୍ଜିରୁ ଚିପୁଡ଼ିକି ତେଲ ବାହାର କରାଯାଉଛି। ଏହି ମଞ୍ଜିରୁ ତେଲ ବାହାର କରିବା ପ୍ରକ୍ରିୟାକୁ ସଲଭେଣ୍ଟ ଏକ୍ସଟ୍ରାକ୍ସନ୍ କୁହାଯାଏ। ଏହା ଏକ ଇଂରାଜୀ ନାମ। ଆଉ ଏହା ସହିତ ହେକ୍ସିନ୍ କେମିକାଲ ମିଶାଯାଏ। ଜାଣିଛନ୍ତି, ହେକ୍ସିନ୍ ଏକ ପ୍ରକାରର କେମିକାଲ ପ୍ରଡ଼କ୍ଟ। ଏହି ହେକ୍ସିନ୍ ତେଲ ସହିତ ମିଶି ଯେତେବେଳେ ଆପଣଙ୍କ ଶରୀରକୁ ଯାଏ, ଏହା କ'ଣ କ'ଣ ସାଇଡ଼୍ ଇଫେକ୍ଟ ଦେଖାଏ, ଆସନ୍ତୁ ଜାଣିବା। ପ୍ରଥମେ ଡିଜିନେସ୍, ଅଳସପଣ। ଏହା ଆପଣଙ୍କୁ ଏମିତି କରିଦିଏ ଯେ ଆପଣଙ୍କୁ ଫିଟ୍ ବଦଳରେ ଅନଫିଟ୍ ଲାଗେ। ତାପରେ ଡ୍ରାଉଜିନେସ୍, ମୁଣ୍ଡ ଘୁରାଇବା। ହଠାତ୍ ସବୁ ଠିକ୍ ଥିବ, କିନ୍ତୁ ମୁଣ୍ଡ ବୁଲେଇ ଘୁରେଇ ଦେବ। ଏହାପରେ ଡଲନେସ୍, ହାଲିଆ ଲାଗିବା, କିଛି କାମ କରିବାକୁ ଇଚ୍ଛା ନ ହେବ। ହେଡ଼େକ୍, ମୁଣ୍ଡ ବିନ୍ଧିବା। ନାଉଜିଆ, ବାନ୍ତି ଉଠାଇବା। ଏହା ବାନ୍ତି କରାଏ ନାହିଁ, କିନ୍ତୁ ଲାଗିବ ବାନ୍ତି ହୋଇଯିବ କି। ୱିକନେସ୍, କମଜୋରି ଲାଗିବା। ଅନକନସିୟସନେସ୍, ମୁଣ୍ଡ ଘୁରେଇକି ପଡ଼ିଯିବା। ଏବଡୋମିନାଲ ପେନ୍, ହଠାତ୍ ପେଟ କାଟିଦେବା। ଆହୁରି ଅନେକ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳେ। ଆଗକୁ ବଢ଼ିବା ଚାଲନ୍ତୁ। ତେଲ ତ ବାହାରିଗଲା କେମିକାଲ ପ୍ରଣାଳୀରେ। ଏବେ ଯେଉଁ ତେଲ ବାହାରିଲା, ତାହାର ଗୋଟେ ବାସ୍ନା ରହିଥିବ ନା? କାରଣ ପ୍ରତ୍ୟେକ ତେଲର କିଛି ନା କିଛି ପ୍ରୋଟିନ୍ ଥାଏ, ଯାହାକି ଆପଣଙ୍କ ଶରୀର ପାଇଁ ଭଲ ଅଟେ। କିନ୍ତୁ ଏହି ସୁଗନ୍ଧ ମଧ୍ୟ ତେଲରୁ କେମିକାଲ ପ୍ରୋସେସରୁ ବାହାର କରି ନିଆଯାଉଛି, ଯେଉଁଥିପାଇଁ ରିଫାଇନ୍ ତେଲର କୌଣସି ଗନ୍ଧ ମିଳୁନାହିଁ। ଏହାପରେ ତେଲର ଯେଉଁ ଅଂଶ ମିଳେ, ସେଥିରେ ବ୍ଲିଚିଂ ପ୍ରଣାଳୀରେ ତେଲକୁ ତିଆରି କରାଯାଏ। ସେଥିପାଇଁ ରିଫାଇନ୍ ତେଲ ପାଣି ପରି ଦେଖାଯାଏ। ଏହା ଏଇଠି ସରିନାହିଁ। 200 ଡିଗ୍ରୀ ସେଲସିୟସରୁ ଅଧିକା ତାପମାତ୍ରାରେ ତାହାକୁ ଫୁଟାଯାଏ ଆଉ ତାପରେ ପ୍ରିଜରଭେଟିଭ୍ ଦେଇ ପ୍ୟାକିଂ କରି ଆପଣଙ୍କୁ ବିକ୍ରି କରାଯାଏ। ହଁ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୃଥିବୀର 60% ହାର୍ଟ ରୋଗୀ ଏଇ ଭାରତରେ ଅଛନ୍ତି। ଆଜି ଦେଖନ୍ତୁ, ଛୋଟ ଛୁଆ ପାଖରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ମଧ୍ୟ ଏହି ହାର୍ଟ ଆଟାକରେ ଆକ୍ରାନ୍ତ ଅଛନ୍ତି। ତେଣୁ ଆଜିର ସମୟରେ ହାର୍ଟ ଆଟାକର ମୁଖ୍ୟ ସ୍ରୋତ ହେଉଛି ଏ ରିଫାଇନ୍ ଅଏଲ୍। ଆହୁରି ଏହା ମଧ୍ୟ ଜାଣନ୍ତୁ କି ଯେତେବେଳେ ରିଫାଇନ୍ ତେଲ ଥରେ ଛଣାଛଣି ହୋଇ ଯାଉଛି, ତାକୁ ଆଉ ଥରେ ଯେଭଳି ବ୍ୟବହାର କରା ନଯାଉ। ଏହା ଆହୁରି ମାରାତ୍ମକ। ତାହା ହେଲେ ଆମେ କେଉଁ ତେଲ ଖାଇବା? ଜାଣି ରଖନ୍ତୁ, ପ୍ରଥମେ ଘଣା ସୋରିଷ ତେଲ, ରାଇସ୍ ବ୍ରାନ୍ ଅଏଲ୍ କିମ୍ବା ଅଲିଭ୍ ତେଲ ବ୍ୟବହାର କରନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ନମସ୍କାର।